गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुसाक्षात् परं ब्रह्म तस्मै श्रीगुरवे नमः ॐ सहना भवतु सहनो नक्तो सह वीर्यं करवावहि तेजस्विनावधीतमस्तु मा विद्युषा ॐ शान्ति शान्ति शान्तिः ଜୀବନ ଅତି ସହଜ ଯଦି ଆମେ ସହଜରେ ନେଇପାରିବା ଜୀବନ ମଧ୍ୟ ଅତି କଷ୍ଟ ଯଦି ଆମେ କଷ୍ଟରେ ନେବାକୁ ଚାହିଁବା ତେଣୁ ଜୀବନ ହେଉଛି ଏଭଳି ଜିନିଷ ଆମେ ଯେଉଁ ଭାବରେ ନେବାକୁ ଚାହିଁବା ঠিক সেইভাবে ভাব আমীবন অতিবাহিত হব যেভাবে এক নদী নৌকা ভাবে যেতবে নদী এক নৌকা বহি চাল যদি নাভিক ঠিক ভাবে জাছি কেউঠি কু ଏବଂ ଯେଉଁ ନୌକା ବାହିବାର କଳା ଯଦି ନାବିକକୁ ମାଲୁମ୍ ଅଛି ଯେତେ ଅସୁବିଧା ହେଲେ ମଧ୍ୟ ଯେତେ କଷ୍ଟ ହେଲେ ମଧ୍ୟ ନାବିକଟି ନୌକା ବାହି ଚାଲିବ ଅପରପକ୍ଷରେ ଯଦି ନାବିକକୁ ନୌକା ବାହିବାର ଯେଉଁ କଳା ମାଲୁମ ନଥିବ ଜଣାନଥିବ କିମ୍ବା ଲକ୍ଷ୍ୟ ବିଷୟରେ ମଧ୍ୟ ଜଣାନଥିବ କେବଳ ସେତିକି ନୁହେଁ ନୌକାର ଜଳ ରାଶିର ଯେଉଁ ସ୍ରୋତ ଅଛି ନଦୀର ଯେଉଁ ସ୍ରୋତ ଅଛି ସ୍ରୋତ ବିଷୟରେ ମଧ୍ୟ ଯଦି ଜ୍ଞାନ ନଥିବ ତାହେଲେ କୁହନ୍ତୁ ସେ ନୌକାକୁ ସୁରୁଖୁରୁରେ ବାହିପାରିବ କି ଠିକ ସେଇଭଳି ଆମ ଜୀବନ ଆମମାନଙ୍କ ଜୀବନରେ ଏଇ ହେଉଛି ସବୁଠୁ ବଡ଼ ଦୁଃଖର କଥା ଆମେମାନେ ଆମମାନଙ୍କର ଦାୟିତ୍ୱ ନେଇନଥାଉ ଆମେମାନେ ଆମମାନଙ୍କର ଦାୟିତ୍ୱକୁ ଅନ୍ୟମାନଙ୍କ ଉପରେ ନ ଦେଇ ଦେଇଥାଉ ମୁଁ ଚାହେଁ ମୋର ବାପା ମୋର ମା ମୋ ଦାୟିତ୍ୱ ନିଅନ୍ତୁ ମୁଁ ଚାହେଁ ଯଦି ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା ମୋର ଗୁରୁ ମୋର ଦାୟିତ୍ୱ ନିଅନ୍ତୁ ବା ମୋର ଭଗବାନ ମୋର ଦାୟିତ୍ୱ ନିଅନ୍ତୁ ତେଣୁ ମୁଁ ସେହି ଗୁରୁଙ୍କ ପାଖରେ ଖୁସି ଅନୁଭବ କରିଥାଏ ଶାନ୍ତି ହେଇ ପାଇଥାଏ ଯେଉଁ ଗୁରୁ କହିଥାନ୍ତି ମୁଁ ତୋର ସବୁ ଦାୟିତ୍ୱ ନେଇ କିନ୍ତୁ ବାସ୍ତବରେ ଏହା ଠିକ କି କାହିଁକି କହୁଛେ କଥା ଅନୁଭବ କରନ୍ତୁ ଛୋଟିଆ କଥା ଆପଣ ରାସ୍ତାରେ ଯାଉଛନ୍ତି जड़े माँ का पक्ष चार्षर पुओ कि झी पे माँ रानी धरी चली आंकर बुढ़ा आंगुठी पटरे चली से अन्य दृश्य टू देखले आपत भल लगे कहते चार बर्षर पुओटी कि झीटटी हो माँ रानिधरी पचरि चल चा। सा चा। अपरपक्ष आ गोटे बुढ़ा आंगुठी डाहा हाथ ଆମର ବୁଢ଼ା ଆଙ୍ଗୁଠି ପାଠେ ପଶିଛି ଏଣେତିରକୁ ଅନେଇ ଚାଲିଛି ଆପଣଙ୍କୁ କେତେ ଭଲ ଲାଗିବ ଏଭଳି ମନୋରମ ଦୃଶ୍ୟ ବୋଧେ ଦୁନିଆରେ ଅନ୍ୟ କୋଉଠି ନଥିବ ଏ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ କାରଣ ପିଲାଟି କେତେ ନିଜକୁ ସୁରକ୍ଷିତ ମନେ କରୁଛି ମା ପାଖରେ ଥିବା ଯୋଗୁଁ ମନେ କରନ୍ତୁ ସେହି ପିଲା କୋଡ଼ିଏ ବର୍ଷ ପରେ ଯେତେବେଳେ କି ଚବିଶ କିମ୍ବା ପଚିଶ ବର୍ଷ ହେଇଯାଇଛି

କାହିଁକି ଏହାର ଉଦାହରଣ କରନ୍ତୁ ଆପଣ କିଛି ବର୍ଷ ପରେ ଯାହା ଥିଲେ ବର୍ତ୍ତମାନ ସେହା ଅଛନ୍ତି ନା ନାହିଁ ଆପଣଙ୍କର ଧନ ସମ୍ପତ୍ତି ହୁଏତ ବଢିଥାଇପାରେ ଆପଣଙ୍କ ଚେହେରା ଯାହାକୁ ଯୋଉ ଉଚ୍ଚତା ଅନେକ ଲୋକଙ୍କର ଉଚ୍ଚତା ବଢ଼ିଥାଏ କିନ୍ତୁ ଓଷାର ବଢିଥାଏ ହୁଏତ ଏସବୁ ବଢିଯାଇଥାଇପାରେ ଆପଣଙ୍କର ଘର ଦ୍ୱାର ହୁଏତ ବଢି ଯାଇଥାଇପାରେ ଆପଣଙ୍କର ଯେଉଁ ବୁଦ୍ଧି ତୀକ୍ଷ୍ଣତା ହୁଏତ ଅଧିକ ତୀକ୍ଷ୍ଣ ହୋଇଥାଇପାରେ କିନ୍ତୁ ଯଦି ଆପଣଙ୍କର ଭାବ ପ୍ରବଣତାର ଅଭିବୃଦ୍ଧି ଘଟି ନଥାଏ ଯଦି ଆପଣ ଇମୋସନାଲି ଗ୍ରୋ ନ ହୁଅନ୍ତି ତାହେଲେ କୁହନ୍ତୁ ଆପଣ ଏ ଯେଉଁ ପିଲାଟି चारि वर्ष पिला आउ पच्चिस वर्ष चबिस पचिश वर्ष पि भैनदिन जीवन निर्वाह गरु एउटा सबठ बड प्रश्न आप जो आपन कुरा परिचालित नकरन्त मन रक नहले काली निश्चित भाव चिन्ता ग्रस्तै আপনার নিশ্চিত ভাবে অবশেষ রয়ে যাব সেইপা মু লক্ষ্য করে যেতলে বয়স অতিক্রান্ত হয়ে চলে লোক মানে বহু ধার্মিক হয়ে যান যার যেতে বয়স অধিক সে সেতে ধার্মিক হ্যাঁ ভাবুখানে কখন সে ধার্মিক হ্যাঁ ক্ষমা করি মধ্যে সে ধার্মিক নয় সমস্ত ভয় আলু ধর্ম ভাব জাত হয়ে থাকে মনে রাখতে ভালো কথা আটলিষ্ট সে ভয় ভাব করু অলগা কিছু খারাপ কাম করু না সে দৃষ্টিকোণ সে নমস্য পূজ্য কিন্তু বাস্তবের তাহা জীবন নুহে তেম যদি আপনার ভয় ধর্ম ভাবনা আসুক মনে রাখত নিজ ভয় ঠাকুর দূরে যাওয়া চেষ্টা করত আমি যে ভয় রয়েছে মনে রাখত যদি সেই ভয় আমি দূরে যাওয়া চেষ্টা করা কৌশি গুরু কৌশি ଆଶ୍ରମ କୌଣସି ଠାକୁର ବା ଯେକୌଣସି ସହାୟତା ନେଇ ଆମେ ଚେଷ୍ଟା କରିବା ଆମ ମନ ଭିତରେ ଯାହା ଘଟୁଛି ତାକୁ ନ ଦେଖି ଏଇମାନଙ୍କ ସହାୟତାରେ ନିଜ ଜୀବନକୁ କାଟିଦେବା ମନେ ରଖନ୍ତୁ ଆମେ କେବେ ହେଲେ ସୁଖରେ ଶାନ୍ତିରେ ରହିପାରିବା ନାହିଁ ହୁଏତ ଏମାନଙ୍କ ସହାୟତା ନେଇ ଆମ ନିଜ ମନରେ ଘଟୁଥିବା ଘଟଣାବଳୀକୁ ଅନୁଧ୍ୟାନ କରିବା ଉଚିତ ଯେଭଳି ଯେଉଁ ଭୂତ କଥାଟି ପିଲାବେଳେ ଆମେ ସମସ୍ତେ ଅନ୍ଧାରକୁ ଡରିଥାଉ পিলাটি ভাবে অন্ধারের ভূত অছে তা কে অন্ধারক জমা সে অন্ধার কু যা কাকি না অন্ধারের ভূত অছে কত অন্ধারের ভূত থাকে না পিলার মুন্ডরে ভূত থাকে মো জাঁয়া ভিতরে অন্ধারের ভূত নথা পিলার মুন্ডরে ভূত থাকে যে দিন পর্যন্ত পিলার মুন্ডের ভূত থাক সে জুয়ার যুয়ারে দেখা দেখবে ঠিক সেই সেইভাবে আন ভিতরে ভয় রাগ ক্রোধ রূপী ভূত মানে বসা বাঁধি আমি যেতে চেষ্টা করলে চিন্তা করতো আমি চেষ্টা করছি সে দূরে যাওয়া আমি যেতে চেষ্টা কলে সে আমার দূরে যাবেনি বরং সে শিখবা দরকার যেভাবে ভূত এ ছোটিয়া উদাহরণটি দৌ জনে ব্যক্তি অমাবস্যা রাত্রে চালু আমার কথার কোন জাগে ନିଜ ଗାଁ ମଶାଣି ପର ଗାଁ ନଈ ପର ଗାଁ ନଈ ନିଜ ଗାଁ ମଶାଣି ହେଉଛି ସବୁଠୁ ଡେଞ୍ଜରସ୍ ଭାରି ଭୟଭୀତ ସ୍ଥାନ କାରଣ ପର ଗାଁ ନଈ ଆପଣ ଜାଣିନାହାନ୍ତି କେଉଁଠି କେତେ ଥଳକୁଳ ତେଣୁ ଭୟ ଲାଗିଥାଏ ଆଉ ନିଜ ଗାଁ ମଶାଣି ସବୁ ଷ୍ଟୋରି ଜାଣିଛନ୍ତି କିଏ କେଉଁଠି ମରିଥିଲା କେମିତି ମରିଥିଲା କେଉଁଠି ଅଛି କ'ଣ ଅଛି ବିଭିନ୍ନ ଗପ ସେଥିପାଇଁ ନିଜ ଗାଁ ମଶାଣି ନିଶ୍ଚିତ ଭାବେ ଭୟ ଲାଗିଥାଏ ଜଣେ ବ୍ୟକ୍ତି ନିଜ ଗାଁ ମଶାଣି ପାଖରେ ଚାଲିଛନ୍ତି ଅମାବାସ୍ୟା ରାତି ଯେତେବେଳେ ଠକ୍ ଠକ୍ ହେଇ ଚାଲିଛନ୍ତି ଏକୁଟିଆ ଭୟ ମନରେ ଅଲରେଡ଼ି ଅଛି से शुणाक पचर किएजे चली साहस ना बुल अन कारण बुल पड़ चंदी से भूतटी माड़ी बस कण कर दौड़वा आरंभ कले जोसे दौड़वा आरंभ करके पचर दौड़ सीए दौड़ी चल सी मन भूले दौड़ी आरो दौड़ी चले दौड़ी दौड़ी पहुँचला पहुँचले लाइट पाखे

ଯେ ମୁଁ ଚାହୁଁଛି ଯେ ମୁଁ ଜଣେ ଯୁବକ ବା ଯୁବତୀ ବା ମୁଁ ବୃଦ୍ଧ ବା ବୃଦ୍ଧା ହୋଇନାହିଁ ଏହା ହଉଛି କଥା ଯେତେବେଳେ ମୁଁ ବୟସକୁ ଲୁଚେଇବାକୁ ଚେଷ୍ଟା କରୁଛି ମୁଁ ରଙ୍ଗ ସିନା କରି ଲୋକକୁ ଜଣେଇ ଦେବି କିନ୍ତୁ କୁହନ୍ତୁ ମୋ ମନରେ ଭୟ ସୃଷ୍ଟି ହଉଛି ନା ନାହିଁ ନିଶ୍ଚିତ ଭାବରେ ମନରେ ଭୟ ରହିବ ତେଣୁ ମୁଁ କୌଣସି ସମୟରେ ମୋର ଭୟକୁ ଲୁଚେଇ ପାରିବି ନାହିଁ ମନରକୁ মু হুয়ে অন্য মানুষ দেখে পে যে মু মুয়ীত নুহে কিন্তু নিজ ভিতরে যে ভয় থার সৃষ্টি হয়েছে তাহা কেবল সেতি বেড়ে দূর হব যেত সে ভয় জাঁয়া চেষ্টা করি যে ভয় হোক তেমন জীবন কেবে কোণি সময় ভয় ঠার দূরে যা আস ব্যক্তি মানে ভয়ভীত হয়ে থে যেউ ব্যক্তি ରେସ୍ପନ୍ସିବିଲିଟି ନେଇନଥାନ୍ତି ଯାହା କୁହନ୍ତି ଆମେ କହିଥାଉ କର୍ତ୍ତବ୍ୟ ବୋଧ ଯେଉଁମାନେ ନିଜର କର୍ତ୍ତବ୍ୟ କରିନଥାନ୍ତି ଯେଉଁମାନଙ୍କର କର୍ତ୍ତବ୍ୟ ବୋଧ ନଥାଏ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଯାହା କରାଯିବା ଉଚିତ ତାହା ନ କରି ତାଙ୍କର ଯାହା ଇଚ୍ଛା ତାହା କରିଥାନ୍ତି ସେହି ବ୍ୟକ୍ତି ଜୀବନରେ ଭୟଭୀତ ହୋଇଥାନ୍ତି ମୁଁ ଆଉଥରେ କହି ନଉଛି ସେତିକି ବେଳେ ଆପଣଙ୍କ ମନରେ ଭୟ ଆସିଥାଏ ଯେତେବେଳେ ଆପଣ ଯାହା କରାଯିବା ଉଚିତ ତାହା ନ କରି ଯାହା ଆପଣଙ୍କର ଇଚ୍ଛା ହୋଇଥାଏ ତାହା କରିଥାନ୍ତି ତେଣୁ ଯଦି ଆପଣଙ୍କ ଜୀବନରେ ଭୟ ଆସୁଛି ବା ଆପଣ ଭୟଭୀତ ହେଉଛନ୍ତି ତେଣୁ କଣ କରିବା ଦରକାର ଯାହା କରାଯିବା ଉଚିତ ତାହା ହିଁ କରନ୍ତୁ ନୁହେଁ ଯେ ଯାହା ଆପଣଙ୍କୁ ଭଲ ଲାଗେ তা করত যদি লক্ষ্য করা পিলাটি ছোট পিলা কম করে ছোট পিলাটি কে করে দয়া করে লক্ষ্য করত ছোট পিলাটি সে করে থাকে যা ভাল লাগে কিন্তু আমি বাপ মা হিসাবে অভিভাবক হিসাবে গুরুজন হিসাবে আমি কেউ পিলা কবুবে বাবু রে তোতে যা ভালো লাগে তাহা করনি বরং যা করা যাওয়া উচিত তাহ করি নিজকে দেখে কম করে থাকে যা করা উচিত তাহলে না যা আমার ভালো লাগে তাহলে তো সে কাহিছে না যেতবে ব্যক্তি জনক দৈনন্দিন জীবন যা করা উচিত তাহলে কে

ଆମେ ସେହି ବସ୍ତୁ ବା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଯୋଡ଼ି ଦେଇଥାଉ ମନେ କରନ୍ତୁ ଏଇ ଫୁଲଟି ଯଦି ମୋତେ ଏଇ ଫୁଲଟି ଭଲ ଲାଗିଲା ମୁଁ କ'ଣ କରେ ଏ ଫୁଲ ସହିତ ସମ୍ପର୍କ ଯୋଡ଼ି ଦେଇଥାଏ ନାହିଁ ଯାହା ସହିତ ବା ଯାହା କିଛି ମୋତେ ଭଲ ଲାଗେ ମୁଁ ସେହି ବ୍ୟକ୍ତି ବା ବସ୍ତୁଙ୍କ ସହିତ ସମ୍ପର୍କ ଯୋଡ଼ି ଦେଇଥାଏ आउँ सम्पर्क म जोडी थाए मे सबैले अधिकरु अधिकरू, अधिकरू, अधिक मन रक छोट कथा अनेक लोक कति मन अचे जति मिठा खाइ भि भल पाँदै आउँसि अनेक मिठा खाँदै तिठासिए भि खुसी दिन हटात देखिसिए मिठा, मिठा खा भन् लुण खाइले म त बुझ्ने बाबु इ कु कहीँ खाउँछ नज्ञा खालि किठा खाइहे कि जि अधिक मिठा खा इच्छा अझै टिके लुण खाइदेले आउँ अधिक खाइह ଲକ୍ଷ୍ୟ କରନ୍ତୁ ଗୋଟେ ଛୋଟିଆ କଥାଟି କିନ୍ତୁ ଜାଣିବାର ଅଛି କାରଣ ଆମ ଯଦିଓ ବ୍ୟକ୍ତିଙ୍କୁ ମିଠା ଭଲ ଲାଗେ କିନ୍ତୁ ମିଠା ଅଧିକ ଖାଇବା ପାଇଁ ଲୁଣ ଖାଇବାକୁ ପଡୁଛି ଠିକ ସେଇଭଳି ଆମ ଜୀବନ ମଧ୍ୟ ଆମ ଜୀବନରେ ଯାହା କିଛି ଭଲ ଲାଗେ ଆମେ ଯଦି ସେୟା କରି ଚାଲିବା ଏବଂ ସେଇମାନଙ୍କ ସଂସ୍ପର୍ଶ ସବୁବେଳେ ଆସିବା ଆମ ଜୀବନରେ କେବେ ହେଲେ ଆମେ ବଢିପାରିବା ନାହିଁ ସେଇଥିପାଇଁ ଆମେ ଲକ୍ଷ୍ୟ କରିବା ଆମମାନଙ୍କ ପାଖରେ ସବୁବେଳେ ଖୋସା ମଧ୍ୟ ଥାଆନ୍ତି

ଯେଉଁମାନେ ଆପଣଙ୍କୁ ଠିକ୍ ସମୟରେ ଠିକ କଥା କହିଥାନ୍ତେ ନୁହେଁ ଯେ ଠିକ୍ ସମୟରେ ଭୁଲ କଥା କହିଥାନ୍ତେ ତେଣୁ ଏହି ପରିପ୍ରେକ୍ଷୀରେ କ'ଣ କରିବା ଦରକାର ନା କୌଣସି ବସ୍ତୁ ବା ବ୍ୟକ୍ତି ସହିତ ଆମେ ସମ୍ପୂର୍ଣ୍ଣ ଭାବେ ଆଟାଚ ହେବା ଅନୁଚିତ ଏଇଟା ସବୁଠୁ ବଡ଼ କଥା ଦେଖନ୍ତୁ ଗୋଟେ ଛୋଟିଆ ଉଦାହରଣଟିଏ କହିବାକୁ ଚାହୁଁଛେ ଥରେ ଜଣେ ବ୍ୟକ୍ତି ज्ञानी व्यक्ति घरे बस गाँव रोक मैंने पहुँचे बाबा तुम पुहटा कौ कूल कु नु कूांगारा कहीं कह ये बड़ बी कोड़े बैश वर्ष पिलाटी पिला कितने से से व्यक्ति तो जन कह किए जान ला सी बोलते भल कम कर लोक मैंने किसी कहले फेरी गल सब किसी दिन कला से जो पिलाटी स व्यक्ति ज्ञानी व्यक्ति पोटी गला जङ्गल फेर गए घोडा आ आउ भल घोडा आणिक आसला जंगली घोडा साङ्गले पल आसला गाँ ल पछाडि जहाँ कहिले ठिक कि के जाँला भल काम गरियो सतरी सि गा भयो कम जंगली घोडा आनिचेसे यी ज्ञानी व्यक्ति के खराब केमि जान्ला यो भयो जहाँको त ख आश्चर्य लोक पि फेरिगले किदिन गलाप

तो जो भल कौ खराब खराब कहला घटना कौन ना जानिना प्राकृत भल कौ खराब कौन देखा किसी दिन गला राज्य में युद्ध पाई एवं नियम अनुसार से राज्य जो युवक मैंने समस्ते युद्ध रईन होशत कराला जो गाँव को आसती सब जुवकाले कि जेहेतु आ पिठीटी भांगी जाइए जेन कल नहीं फल क्या ना जो मैंने जाते युद्ध ଯୁଦ୍ଧ କରିବା ପାଇଁ ସେମାନେ ଆଉ ଘରକୁ ଫେରି ନଥିଲା ଦେଖନ୍ତୁ ଇଏ ହଉଛି ଛୋଟିଆ ଘଟଣାଠିଆ ଯାହାକୁ ଆପଣ ଭାବୁଛନ୍ତି ଭଲ ସିଏ ହୁଏତ କାଲି ଖରାପ ହେଇପାରେ ଯାହାକୁ ଆପଣ ଭାବୁଛନ୍ତି ଖରାପ ସିଏ ହୁଏତ କାଲି ଭଲ ହୋଇପାରେ ଆପଣଙ୍କ ଜୀବନକୁ ଲକ୍ଷ୍ୟ କରନ୍ତୁ କିନ୍ତୁ ଆମେ କଣ କରିଥାଉ ନା ଛୋଟିଆ ଖରାପ ଜିନିଷରେ ଆମେ ଏଭଳି ଭାଙ୍ଗି ପଡୁ ସେ ଖରାପକୁ ଆହୁରି ଅଧିକ ଖରାପ କରିଥାଉ ଏହା ଘଟିଥାଏ ନାହିଁ ନା ଗୋଟେ ଛୋଟିଆ ଖରାପଟି ସାଧାରଣ ଭାବରେ କଣ ଅସୁବିଧା ଘଟି ହେଇଯାଇଥିବ ଆମେ ସେ ଅସୁବିଧା ସମୟରେ ଏଭଳି ଭାଙ୍ଗି ଯାଇଥାଏ ସେ ଅସୁବିଧାଟି ଆହୁରି ଏକ ବଡ଼ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥାଏ ଏହା ଘଟେ କି ନାହିଁ ଦୟାକରି ଚିନ୍ତା କର ଅପରପକ୍ଷରେ ସାମାନ୍ୟ କିଛି ହେଇଗଲେ ଆମେ ଏଭଳି ନାଚି ଉଠୁ ତାପରେ କଣ କରାଯିବ ସେ କଥା ମଧ୍ୟ ଆମେ ଚିନ୍ତା କରିନେଇଥାଉ ଫଳରେ କଣ ହୋଇଥାଏ ପୁଣି ଆମେ ଦୁଃଖ ଅନୁଭବ କରୁନୁ ନା আমিধারা সবুলে এভই ভাবে তরঙ্গায়িত আমি দীর্ঘসূত্রী নহ সব কামান কথা নাচি উঠিতাও। থাকে ছোট পিলাটি ভাবে ছোট পিলাটি ছোট ছোট কথার যেভাবে নাচি উঠে আমি ঠিক সেভাবে ভিন্ন ভাবে ভিন্ন উপায়ের ছোট ছোট কথা মাতি উঠি থা তাহলে কুতো আমি নামক মাত্র বহিযাইছ সি না କିନ୍ତୁ ସତରେ କଣ ଆମେ ବଢିଛୁ କି ତେଣୁ କଣ କରାଯିବା ଦରକାର ଦୈନନ୍ଦିନ ଜୀବନରେ ଆପଣ ଯାହା କିଛି କରୁଛନ୍ତି କରନ୍ତୁ ମନା ନାହିଁ ପୂଜା କରନ୍ତୁ ଗୁରୁ ସାଧୁସନ୍ଥଙ୍କ ସେବା କରନ୍ତୁ ନିତ୍ୟାନ୍ତ କରିବା ଆବଶ୍ୟକ ମଠ ମନ୍ଦିର ଯାଆନ୍ତୁ ନିତ୍ୟାନ୍ତ ଯିବା ଦରକାର କାରଣ ତାହା ବିନା ବଞ୍ଚିପାରିବେ ନାହିଁ ମନେ ରଖନ୍ତୁ ଏ ହେଉଛି ଆମର ସଂସ୍କୃତି ଏ ହେଉଛି ଆମର ପରମ୍ପରା ସବୁ କରିବା ଦରକାର ଏହା ସହିତ ଦୟାକରି ନିଜ ପାଇଁ କିଛି ସମୟ କାଟନ୍ତୁ নিজ্য পাই কিছু সময় বাহার করন যদি নিজ্য পাই কিছু সময় ন বাহার করি কেবল এই মঠ মন্দির গুরু আদি এই পাই কার্য করে চালতি বা নিজের পরিবার পাই কার্য করে চালতি নিশ্চিত ভাবে আপনক জীবন রে আপন দুঃখ কষ্ট পাইবে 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 তেন কোন করিবা দরকার অন্য মানক পাই কিছু করিবা পূর্বরু প্রথমে নিজ্য পাই কিছু সময় দিয়ন্তু ଦେଖିବେ ଆପଣଙ୍କ ଜୀବନ ସୁଖରେ କଟିବ ଏବଂ ଆପଣଙ୍କ ପରିପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଆପଣଙ୍କୁ ନେଇ ଗର୍ବ ଅନୁଭବ କରିବେ ଦେଖିବେ ସେତିକିବେଳେ ହିଁ ଆପଣ